ବହୁତ ଲୋକ ଆସନ୍ତି ଆମ ପାଖକୁ, ପଚାରିଲା ବେଳକୁ ନିଶା କରୁଛ ନା? ହଁ ଆଜ୍ଞା, ରାତିର ନିଶା କଲା ବେଳକୁ ଟିକେ ବଢ଼ିଆ ନିଦ ଆସୁଛି, ଭଲ ଲାଗୁଛି, ଶୋଇପଡ଼ୁଛୁ, ନିଶା କରୁଛୁ। ନା ବଢ଼ିଆ ଲାଗୁଛି ଯେଉଁ, ସେଇଟା କ'ଣ ନା ଆମ ବ୍ରେନ୍ର ଗୋଟେ ରିୱାର୍ଡ଼ ସେଣ୍ଟର ଅଛି। ସେ ରିୱାର୍ଡ଼ ସେଣ୍ଟରଟା, ନିଶାଟା ଯାଇକି ହିଟ୍ କରୁଛି ସେ ରିୱାର୍ଡ଼ ସେଣ୍ଟରକୁ, ଡୋପାମିନ୍ ସର୍ଜ ହେଉଛି, ଡୋପାମିନ୍ ବଢ଼ିଯାଉଛି, ତାପରେ ପେସେଣ୍ଟକୁ ବହୁତ ବଢ଼ିଆ ଲାଗୁଛି। ନିଶା କ'ଣ ନା ନିଶା ଯେତେବେଳେ ଯେଉଁ ଗୋଟେ ରୋଗୀ କରେ, ସେତେବେଳେ ଆଇଦର ସେ ମାନସିକ ସମସ୍ୟାରୁ ନିଶା କରେ, ମାନେ ତାର କିଛି ମାନସିକ ରୋଗ ଥିବ, ଡିପ୍ରେସନ୍ ଥିବ, ଏଙ୍ଗଜାଇଟି ଥିବ, ସେ ରୋଗକୁ କୋପ୍ କରିବା ପାଇଁ ସେ ଆଇଦର ନିଶା କରେ। ନହେଲେ କ'ଣ ହୁଏ ନା ସେଇ ନିଶା କରିବା ଦ୍ୱାରା ତାର କିଛି ମାନସିକ ରୋଗ ଡେଭଲପ୍ ହୁଏ, ସେଥିପାଇଁ ବି ନିଶା କରନ୍ତି ଲୋକ। ତ ଏଇସବୁ ଜିନିଷକୁ ଆମେ ଯେଉଁ ନିଶାଟାକୁ କେମିତି ଆମେ ରୋକିବା ନା ପ୍ରଥମେ କଥା ହେଉଛି ଆମ ଘର ଲୋକ ସଚେତନ ହେବା ଦରକାର। ମାନେ ଯିଏ ରୋଗୀ, ଯିଏ ନିଶା କରୁଛି, ସେମାନେ ସବୁ ତାଙ୍କ ଘର ଲୋକ ସଚେତନ ହେବା ଦରକାର କି ଏଇଟା ଗୋଟେ ରୋଗ। ଘର ଲୋକ ସଚେତନ ହେଲେ ସେ ରୋଗୀକୁ ନେଇକି ଆସିବେ ସାଇକାଟ୍ରିଷ୍ଟ ପାଖକୁ। ସେଇଠୁ ତାପରେ କାଉନସିଲର କାଉନସିଲିଂ କରିବେ, ସାଇକାଟ୍ରିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଯିଏ, ସେ ଦେଖି ଔଷଧ ଦେବେ। ତାପରେ ଘର ଲୋକଙ୍କ ମିଳିତ ଉଦ୍ୟମରେ ଏ ରୋଗୀଟି ପୁରା ନିଶା ଛାଡ଼ି ପାରିବ। ଧନ୍ୟବାଦ।